ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆମେ ଆଜି ଓଡ଼ିଆ ପ୍ରାକ୍ଟିସ୍ ସେଟ୍ 2 କରୁଛେ। ୟା ପୂର୍ବରୁ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ କରିଥିଲେ। ଆପଣମାନେ ଯଦି ଦେଖିନାହାନ୍ତି ସେଇଟାକୁ, ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି, ପ୍ଲେ ଲିଷ୍ଟକୁ ଯାଇକି, ଓଡ଼ିଆ ଗ୍ରାମାର ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ସେଥିରୁ ଦେଖିପାରିବେ। ଏଇ ପ୍ରାକ୍ଟିସ୍ ସେଟ୍ଟି ଆପଣମାନଙ୍କର ଆଗାମୀ ଆସୁଥିବା ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପ କରିବ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ନୂଆ କେହି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏମ୍ସିକ୍ୟୁ ୱାର୍ଲଡ଼ରେ ଆପଣ ସବୁ ପ୍ରକାର ଏକ୍ଜାମ୍ର ଏମ୍ସିକ୍ୟୁ ଆପଣ ପାଇପାରିବେ। ଆମର ଆଜି ଆମେ ଓଡ଼ିଆ ବ୍ୟାକରଣର, ଓଡ଼ିଆ ବ୍ୟାକରଣ ଗ୍ରାମାଟିକାଲ କୋଶ୍ଚିନ୍ ରହିଛି ଯାହା, ସେଇଟା କିଛି ଆଲୋଚନା କରିବା। 45ଟି କୋଶ୍ଚିନ୍ ଆଲୋଚନା କରିବା। ଏଇ କୋଶ୍ଚିନ୍ ଗୁଡ଼ିକ ର ପିଡିଏଫ୍ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣ ସେଠିକୁ ଯାଇକି ଭିଜିଟ୍ କରିକି, ଆମ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିକି ଆପଣ ଏହାର ପିଡିଏଫ୍ଟା ପାଇପାରିବେ। ତ ଦେଖିବା ଆମେ କ'ଣ କୋଶ୍ଚିନ୍ ଅଛି। ପ୍ରଥମେ ଗୋଟେ ପାରାଗ୍ରାଫ ଦେଇଛି। ସେ ପାରାଗ୍ରାଫର ଆନ୍ସର୍ଟା ଆପଣମାନେ ପିଡିଏଫ୍ ଡାଉନଲୋଡ଼ କଲେ ନିଜେ ନିଜେ କରିପାରିବେ। ତ ଗ୍ରାମାଟିକାଲ କୋଶ୍ଚିନ୍ ଆମେ ଦେଖିବା ପ୍ରଥମେ। 6 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଠିକ୍ ଉତ୍ତରଟି ବାଛି ଲେଖ। ଶୁଦ୍ଧ ଅଶୁଦ୍ଧ କିଛି ପ୍ରଶ୍ନ ରହିଛି। ଅରକ୍ଷିତ, ଅରକ୍ଷିତ, ଅରକ୍ଷିତ। ହର୍ଷଇ ଦୀର୍ଘଇ ଭିତରେ ଆପଣ କନଫ୍ୟୁଜ୍ ହେବେନି। ସବୁବେଳେ ଶୁଦ୍ଧ ଶବ୍ଦଟାକୁ ମାଇଣ୍ଡ ଭିତରେ ରଖିବେ ଏବଂ ଖାତାରେ ଲେଖୁଥିବେ। ଆମେ ଯାହା ଶୁଦ୍ଧ ଶବ୍ଦ ଆଜି ଦେଖିବା ଯେତିଟା, ଆପଣ ସେଟା ଖାତାରେ ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରନ୍ତୁ। ତ ଆପଣଙ୍କ ପାଇଁ ସେଇଟା ହେଲ୍ପ ହେବ, ମନେ ରହିପାରିବ। 6 ନମ୍ବର ତ ଆନ୍ସର୍ ରହିଛି କ'ଣ? ଅରକ୍ଷିତ ହେଉଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ହର୍ଷଇ ହେବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। 7 ନମ୍ବର ଦେଇଛି ଅନସୂୟା, ଅନୁସୂୟା। ଅନସୂୟା ଆଉ ଅନୁସୂୟା ଦୁଇଟା ରହିଛି ଶବ୍ଦ। ତାକୁ ଏବିସିଡି ହିସାବରେ ଚାରିଟା ଲେଖା ହେଇଛି। ଆମର ଦୀର୍ଘ ଆଉ ହର୍ଷ ଭିତରେ କନଫ୍ୟୁଜନ୍ କେତେବେଳେ ହେବେନି। ସବୁବେଳେ ମାଇଣ୍ଡରେ ଯେଉଁଟା ଠିକ୍, ସେଇଟାକୁ ମନେ ରଖିବେ। ଆମେ ବାରମ୍ବାର ଉଚ୍ଚାରଣ କଲାବେଳେ ସାଧାରଣତଃ ଭୁଲ କରିଦେଇଥାଉ। ଭୁଲରେ ଠିକ୍ଟା ଜାଣିଥିଲେ ବି ଭୁଲ ଉଚ୍ଚାରଣ କରିଥାଉ। ତ ସେଥିଲାଗି ପରୀକ୍ଷାରେ ବି ଭୁଲ ହେଇଯାଇଥାଏ କନଫ୍ୟୁଜନରେ। ତ ୟାର ସଠିକ୍ ଆନ୍ସର୍ଟା ହେଉଛି ଅପସନ୍ ସି, ଅନସୂୟା। ଦୀର୍ଘ ସୂୟାରେ ଦୀର୍ଘ କରିବେ। ତାପରେ 8 ନମ୍ବର ଦେଖିବା। ଅଧୀନସ୍ଥ, ଅଧୀନସ୍ଥ, ଅଧୀନ, ଅଧୀନ। ଚାରୋଟା ଅପସନ୍ରୁ ଅଧୀନସ୍ଥ ତ ଆମେ କେତେବେଳେ ୟୁଜ୍ କରିନଥାଏ। ଅଧୀନସ୍ଥ କହିଥାଉ, କିନ୍ତୁ ଅଧୀନସ୍ଥ ସେଇଟା ନୁହଁ। କେତେବେଳେ ରଙ୍ଗ ସ୍ପେଲିଂ ମିଷ୍ଟେକ୍ ହେଇଥାଏ କିମ୍ବା ଭୁଲ ଉଚ୍ଚାରଣ ହୋଇଥାଏ ଆମ ଦ୍ୱାରା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଧୀନ ହେବ, ଦୀର୍ଘଇକାର ଲଗାଇବେ। ତାପରେ 9 ନମ୍ବର କୋଶ୍ଚିନ୍ ଦେଖିବା। ଅନିବାର୍ଯ୍ୟ, ଅନିବାର୍ଯ୍ୟ ଦେଇଛି, ଦୀର୍ଘଇ କାର ଦେଇଛି, ହର୍ଷଇକାର ଦେଇଛି। ଏ ବି ସି ଡି ଚାରିଟା ଅପସନ୍ ଭିତରୁ କେଉଁଟା ସଠିକ୍ ଆନ୍ସର୍ ହେବ ଦେଖନ୍ତୁ। ଅନିବାର୍ଯ୍ୟ ସବୁବେଳେ ହର୍ଷଇ ହୋଇଥାଏ। ଅ ନ ହର୍ଷଇ, ତାପରେ ବାର୍ଯ୍ୟ ଲେଖିବେ। ଜରେ ଆମର ଅବର୍ଗ ଝିଅ ଯେଉଁଟା, ସେଥିରେ ରେଫ୍ ଦିଆ ହେଇଥାଏ। ତାପରେ 10 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି। 10 ନମ୍ବର କୋଶ୍ଚିନ୍ରେ ପର୍ଯ୍ୟବେସିତ ଗୋଟେ ୱାର୍ଡ଼ ଅଛି। ବିରେ ପର୍ଯ୍ୟବସିତ, ସିରେ ପର୍ଯ୍ୟବସିତ, ଡିରେ ପର୍ଯ୍ୟବେସିତ। ପର୍ଯ୍ୟବେସିତ ଆମେ ସାଧାରଣତଃ ଉଚ୍ଚାରଣ କଲାବେଳେ କରିଥାଉ, କିନ୍ତୁ ଆକ୍ଚୁଆଲି ସେଇଟା ଠିକ୍ ନାହିଁ। ଆପଣମାନେ ଦେଖନ୍ତୁ କେଉଁଟା ହେବ। ତ ୟାର ରାଇଟ୍ ଆନ୍ସର୍ ହେଉଛି ପର୍ଯ୍ୟବସିତ, ବେଶିତ ନୁହଁ। ଏବଂ ସେଟା ଆପଣ ସବୁବେଳେ ଦେଖନ୍ତୁ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ତିନିଟା ସ ଯେଉଁ ଆମର ରହିଛି, ସରେ ବିଶେଷତଃ ପିଲାମାନଙ୍କର ଭୁଲ ହୋଇଥାଏ। ତ ବସିତ ହେଉଛି ଦନ୍ତ୍ୟ ସ, ପର୍ଯ୍ୟବସିତ। ତାପରେ ନମ୍ବର କୋଶ୍ଚିନ୍ ଦେଖିବା ଆମେ। ପ୍ରତିଶବ୍ଦ ଦେଇଛି। ଅରଣ୍ୟର ପ୍ରତିଶବ୍ଦ କ'ଣ? ପାବକ, ବିପିନ, ବାସବ, କୋରକ। ବିପିନ। ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଅରଣ୍ୟର ହେଉଛି ବିପିନ। କାଉର ପ୍ରତିଶବ୍ଦ କ'ଣ ଦେଖନ୍ତୁ। କାଉର ପ୍ରତିଶବ୍ଦ ଦେଇଛି ପରଭୃତ, ପୁରନ୍ଦର, ନଗ, ଖଗ। ଚାରିଟା ଅପସନ୍ ଦେଇଛି। ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ କେହି ନୂଆ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନେ ଏଇ ଏମ୍ସିକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ପ୍ରକାର ଏମ୍ସିକ୍ୟୁ ପାଇପାରିବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ନୋଟିଫିକେସନ୍ଟା ପାଇପାରିବେ। ତ ଚ୍ୟାନେଲ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କାଉର ପ୍ରତିଶବ୍ଦ ଆମେ ଦେଖିବା। କାଉର ପ୍ରତିଶବ୍ଦ ହେଉଛି ଅପସନ୍ ଏ, ପରଭୃତ। ଏଇସବୁ କୋଶ୍ଚିନ୍ ଗୁଡ଼ିକ ପ୍ରାୟ ଏଏସ୍ଓରେ ଆସିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଏଇଟା। ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ ଦେଖନ୍ତୁ, ପୁଣ୍ଡରିକ, ପାରାବାର, ପବମାନ, ଉରଗ। ଚାରିଟା ଅପସନ୍ ଦେଇଛି ଆମର। ତ ରାଇଟ୍ ଆନ୍ସର୍ ହେବ କ'ଣ? ରାଇଟ୍ ଆନ୍ସର୍ ହେଉଛି ସି, ପବମାନ। ସାପର ପ୍ରତିଶବ୍ଦ କ'ଣ ଦେଖନ୍ତୁ, ମହି, ପବି, ଅହି, ଦନ୍ତି। ଚାରିଟା ଅପସନ୍ ଦେଇଛି। ତ ସାପର ପ୍ରତିଶବ୍ଦ ହେଉଛି ଅପସନ୍ ସି, ମହି, ସରି, ଅହି। ମହି କହିଲି, ମହିଟା ହେଉଛି ଆମର ପୃଥିବୀ। ସାପର ପ୍ରତିଶବ୍ଦ ହେଉଛି ଅହି, ସି ହେବ। ମେଘର ପ୍ରତିଶବ୍ଦ କ'ଣ କୁହନ୍ତୁ? ମେଘର ପ୍ରତିଶବ୍ଦ ଅପସନ୍ ଏ ମରୁତ, ଅପସନ୍ ବି ମିଳିନ୍ଦ, ଅପସନ୍ ସି ଜିମୁତ, ଅପସନ୍ ଡି ସରିତ। ତ ରାଇଟ୍ ଆନ୍ସର୍ ହେଉଛି ଜିମୁତ। ମେଘର ପ୍ରତିଶବ୍ଦ ହେଉଛି ଜିମୁତ। ବିପରୀତ ଶବ୍ଦ ଚୟନ କର। ବିପରୀତ ମାନେ ଶବ୍ଦ ଦେଇଛି। ଖ୍ୟାତିର ବିପରୀତ କ'ଣ ହେବ? ଖ୍ୟାତିର ସାର୍ ଫେରେ ଅପସନ୍ ଏ ଦେଇଛି ଖ୍ୟାତି ଦେଇଛି, ଅପସନ୍ ବି ଅନଖ୍ୟାତି, ଅପସନ୍ ଡି ଅଖ୍ୟାତି, ଅପସନ୍ ଡି ଅପଖ୍ୟାତି। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଖ୍ୟାତିର ତ ଅପସନ୍ ଖ୍ୟାତି କେବେ ବି ହେବ ନାହିଁ, ତେଣୁ ଏଇଟା ଆପଣ ଏଲିମିନେଟ୍ କରିଦେବେ। ଅନଖ୍ୟାତି ତ ସେମିତି କିଛି ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଖ୍ୟାତି। ତ ନେକ୍ସଟ ଦେଖିବା, ଡେଙ୍ଗାର ବିପରୀତ କ'ଣ? ଡେଙ୍ଗାର ଛୋଟ, ବାଙ୍ଗରା, ଗେଡ଼ା, ବାଣ୍ଠୁ। ବଡ଼ର ତ ଛୋଟ ହେବ, ଡେଙ୍ଗାର ଗେଡ଼ା, ଗେଡ଼ା ହେବ। ଜୀବନର ବିପରୀତ ସେମିତି କ'ଣ ହେବ ଦେଖନ୍ତୁ। ଜୀବନର ପ୍ରାୟ ଏଇଠି ବହୁତ ପିଲା ଭୁଲ କରିଦିଅନ୍ତି। ଜୀବନର ବିପରୀତ ମରଣ, ମୃତ୍ୟୁ, ଆଜୀବନ, କେଉଁଟି ନୁହଁ ଦେଇଛି। ଚାରିଟା ଅପସନ୍ ଦେଇଛି ଆମର। ଜୀବନର ପ୍ରାୟ ପିଲା ମୃତ୍ୟୁ କରିଦିଅନ୍ତି, ଯେଉଁଟାକି ଏଇଟା ଆମର ରଙ୍ଗ ଆନ୍ସର୍। ଜୀବନର ମରଣ, ଜନ୍ମର ମୃତ୍ୟୁ ହୋଇଥାଏ। ଝଟ, ଝଟର ବିପରୀତ କ'ଣ? ଗାଁ ଗହଳି ମାନଙ୍କରେ ଏଇ ଝଟ ୱାର୍ଡ଼ଟା ପ୍ରାୟ ବ୍ୟବହାର ହୋଇଥାଏ। ଝଟର ବିପରୀତ କ'ଣ ହେବ? ଅପସନ୍ ଏ ବିଳମ୍ବ, ଅପସନ୍ ଡି ଡେରି, ଅପସନ୍ ସି ମଠ, ଅପସନ୍ ଡି ଧୀର। ତ ରାଇଟ୍ ଆନ୍ସର୍ ହେଉଛି ମଠ। ଝଟର ମଠ। ଝଟ ବୋଲେ ଶୀଘ୍ର, ମଠ ବୋଲେ ଟିକେ କାମ ସ୍ଲୋ ହେବାଟା। ଗାଲୁଆର ବିପରୀତ କ'ଣ? ଗାଲୁଆର ସତ୍ୟ ଦେଇଛି, ସତ୍ୟବାଦୀ, ସତିଆ, ସତସତିକା। ଚାରିଟା ଅପସନ୍ ରହିଛି। ଗାଲୁଆର ବିପରୀତ କ'ଣ ହେବ? ଗାଲୁଆର ହେଉଛି ସତିଆ, ଏଇଟା ରାଇଟ୍ ଆନ୍ସର୍। ତାପରେ ଗ୍ରାମାଟିକାଲ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କର୍ତ୍ତାପଦ ଓ କ୍ରିୟାପଦ, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ଆମର ପୁରୁଷ ଯେଉଁଟା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତ ଯେଉଁଟା ରହିଛି ଆମର ତୃତୀୟ ପୁରୁଷ, ପ୍ରଥମ ଦ୍ୱିତୀୟ ପୁରୁଷ ନିର୍ଭରଶୀଳ କି ନାହିଁ? ଠିକ୍ ନା ଭୁଲ, ନା ବିଶେଷ ନିର୍ଭରଶୀଳ, ନା ସର୍ବନାମ ନିର୍ଭରଶୀଳ? ଏହାର ରାଇଟ୍ ଆନ୍ସର୍ ହେଉଛି ଠିକ୍। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ ଅଟେ। ତାପରେ କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା କ'ଣ? କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା କ'ଣ? ତାହା ଡ୍ୟାସ୍, ତାହା ବିଧେୟ, ତାହା ଉଦ୍ଦେଶ୍ୟ, କ୍ରିୟା ବିଶେଷଣ, ଅବ୍ୟୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। କର୍ତ୍ତାପଦ ବିଷୟରେ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ହେଉଛି ବିଧେୟ। ତାପରେ ଦେଖିବା ସରଳ ବାକ୍ୟର କ'ଣ ଏକ ମୁଖ୍ୟ, ସରଳ ବାକ୍ୟର ମୁଖ୍ୟ ଲକ୍ଷଣ। ଚାରିଟା ଅପସନ୍ ଦେଇଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଥାଏ କିମ୍ବା ଅଲଗା କୌଣସି ଟପିକ୍ ଉପରେ MCQ ଚାହୁଁଛନ୍ତି କମେଣ୍ଟ, ଆପଣ ଯଦି ଅଲଗା ଟପିକ୍ ଉପରେ କିଛି MCQ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କୁ ସେ ଟପିକ୍ ଉପରେ କୋଶ୍ଚିନ୍ ନିହାତି ଭାବରେ ଆଣିବି ଆପଣମାନଙ୍କ ପାଇଁ। ତ ଦେଖିବା ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ କ'ଣ ରହୁଛି। ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଜାଣିପାରିଲ? ତାପରେ ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ନା ଘଟେ ନାହିଁ, ନା ଘଟିପାରେ, ନା କେଉଁଟି ନୁହଁ? ଚାରିଟା ଅପସନ୍ ରହିଛି। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ କ'ଣ ହେବ? ଘଟେ ନାହିଁ। ଲିଙ୍ଗ ଅନୁସାରେ କେତେବେଳେ ଘଟେ ନାହିଁ। ତାର ପୁରୁଷ ଆଉ ବଚନ ଅନୁସାରେ ସେଇଟା ଚେଞ୍ଜ ହେଇଥାଏ। ଲିଙ୍ଗଟା ଆମର ଯେମିତି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ରହିଛି, ତ ସେଇଟା ଲିଙ୍ଗ ଅନୁସାରେ କେବେ ବି ହୋଇନଥାଏ। ତାପରେ ଦେଖିବା, ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ କ'ଣ? ଯା ଧାତୁର ଘରକୁ ଯାଉଛି କ'ଣ ହେଇଛି? କର୍ତ୍ତାପଦର ଲିଙ୍ଗ ଅନୁସାରେ ପରିବର୍ତ୍ତନ ହୋଇଛି, ଅପସନ୍ ବି କର୍ତ୍ତାପଦର ବଚନ ଅନୁସାରେ ପରିବର୍ତ୍ତନ ହୋଇଛି, ଅପସନ୍ ସି କର୍ତ୍ତାପଦର ପୁରୁଷ, ଅପସନ୍ ଡି କର୍ତ୍ତାପଦର ପୁରୁଷ ଓ ବଚନ। ତ ରାଇଟ୍ ଆନ୍ସର୍ କ'ଣ ହେବ? କର୍ତ୍ତାପଦର ପୁରୁଷ ଆଉ ବଚନ ଦୁଇଟାଙ୍କ ଯୋଗୁଁ ଯା ଧାତୁର ପରିବର୍ତ୍ତନ ହୋଇଛି। ତାପରେ ଦେଖିବା 26 ନମ୍ବର, କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଏ। କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଏ। ମନୋଭାବ, ବି ହେଉଛି କ୍ରିୟା, ସି ହେଉଛି ସ୍ଥାନ, ଡି ହେଉଛି ସମୟ। ତ କାଳ ସାହାଯ୍ୟରେ କ'ଣ ହୋଇଥାଏ ନା କର୍ମର ସମୟ ବୁଝାଇଥାଏ। କାଳ ମାନେ ସମୟ, ଜାଣିପାରିଲେ? 27 ନମ୍ବର ଦେଖିବା, ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଅସମ୍ପନ୍ନ ଆଉ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଡ୍ୟାସ୍ ଡ୍ୟାସ୍ଟି ପ୍ରତ୍ୟୟ ରହିଛି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ରାଇଟ୍ ଆନ୍ସର୍ କ'ଣ ହେବ? ଦୁଇଟି ପ୍ରତ୍ୟୟ ରହିଛି ଅସମ୍ପନ୍ନ ଆଉ ସମ୍ପନ୍ନ ହେବା ପାଇଁ। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଖିବା, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଡ୍ୟାସ୍ ଥାଏ। ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉହ୍ୟ ରୁହେ, କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା ଆମେ, ଯେ କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ କ'ଣ ଥାଏ? ସବୁବେଳେ ଯୁକ୍ତ ଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଯୁକ୍ତ ଥାଏ। 29 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନର କ୍ରିୟାପଦ କ'ଣ ହେବ? ସାଧାରଣତଃ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନ, ଖେଳେ ନା ଖେଳୁଛି, ଗୋଟେ କ୍ରିୟାପଦ ଦେଇଛି, ସେଟା ଆପଣ ପ୍ରଥମ ପୁରୁଷ ଏକବଚନ ବାହାର କରିବେ। ମୁଁ ଖେଳେ, ପ୍ରଥମ ପୁରୁଷ ଏକବଚନ, ପ୍ରେଜେଣ୍ଟ ସିମ୍ପଲ୍ ଯେଉଁଟା ଆମର I play ଯେମିତି, ସେମିତି ମୁଁ ଖେଳେ, ସରିଲା। ସାଧାରଣ ଭବିଷ୍ୟ କାଳର ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ କେଉଁଟା ହେବ? ଭବିଷ୍ୟତ କାଳ ହେଇଥିବ ଏବଂ ତୃତୀୟ ପୁରୁଷ ବହୁବଚନ ହେଇଥିବ। ଦେଖନ୍ତୁ କ'ଣ ହେବ, ସେମାନେ ଖେଳିବେ, ଯେମିତି ଖେଳିବେ ହେବ, ଅପସନ୍ ଡି ହେବ ଉତ୍ତର। ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ କ୍ରିୟାପଦ, ଦ୍ୱିତୀୟ ପୁରୁଷ ବହୁବଚନ କରିବେ। ଦେଇଛି ଅପସନ୍ ଏ ପଢ଼ୁଥିଲ, ପଢ଼ିଥିଲି, ପଢ଼ିଲ, ପଢ଼ିଲୁ। ତ କେଉଁଟା ହେବ? ଦ୍ୱିତୀୟ ପୁରୁଷ ହେଲେ ପଢ଼ି କ'ଣ ହେବ କୁହନ୍ତୁ? ପଢ଼ିଥିଲି। ବୁଝିଗଲା? ତାପରେ ଶୁଣିଲି କ୍ରିୟାପଦର ପୁରୁଷ ବଚନ କୁହନ୍ତୁ। ଶୁଣିଲିଟା କ'ଣ ହେବ? ଶୁଣିଲିଟା କେଉଁ ପୁରୁଷ ହେବ, ବଚନ କ'ଣ ହେବ? ଶୁଣିଲି ହେବ ପ୍ରଥମ ପୁରୁଷ ଏକବଚନ ହେବ, ଅତୀତ କାଳର ପ୍ରଥମ ପୁରୁଷ ଏକବଚନ। 33 ନମ୍ବର ଦେଖିବା, ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। କ୍ରିୟାର କ'ଣ? ଅପସନ୍ ଏ ଗୁଣ ଅବସ୍ଥା, ଅପସନ୍ ସି ଗୁଣ ବା ଅବସ୍ଥା, ଅପସନ୍ ଡି ପୁରୁଷ ବଚନ। କ'ଣ ହେବ? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ଦୁଇଟାଙ୍କ ଜିନିଷ, ଗୁଣ କରେ କିମ୍ବା ଅବସ୍ଥା କରେ, ଦୁଇଟାଙ୍କ କଲେ ଆମେ ଦୁଇଟା ଭିତରୁ ଯେଉଁଟା ବି କରିବେ ତାକୁ କ୍ରିୟା ବିଶେଷଣ କୁହାଯାଏ। ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ଦେଖନ୍ତୁ, ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ପଢ଼ୁଥିଲି କ୍ରିୟାପଦରୁ ଅପସନ୍ ଏ କାଳ, ଅପସନ୍ ବି ପୁରୁଷ, ଅପସନ୍ ସି ବଚନ। କାଳ, ପୁରୁଷ, ବଚନ ତିନିଟାଙ୍କ ଦେଇଛି। ତ କ'ଣ ହେବ? ପଢ଼ୁଥିଲି ବୋଲେ ଇଏ ହେଉଛି କାଳ, ଅତୀତ କାଳ, ବୁଝିପାରିଲେ? ପିଟୁଥିଲା କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି। ପିଟୁଟା କ'ଣ ଅଛି? ସମାପିକା, ଅପସନ୍ ଏ ଅସମାପିକା, ଅପସନ୍ ବି ସମାପିକା, ଅପସନ୍ ସି ଦ୍ୟୁତ, ଅପସନ୍ ଡି ଯୌଗିକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅସମା, ପିଟୁ ସମାପିକା, ସମାପ୍ତ ହେଲାନି। ପିଟୁ ପିଟୁଆଟା କ'ଣ ସମାପ୍ତ ହେଲା ନାହିଁ, ଅସମାପିକା ହେଇକି ରହିଲା। ତେଣୁ ଯାହା ଯେତେବେଳେ କ୍ରିୟା ସମାପ୍ତ ହୁଏ ସେଟା ସମାପିକା। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅପସନ୍ ଏ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ଗୁଣବାଚକ ବିଶେଷଣ, ଅପସନ୍ ଡି ଭାବବାଚକ ବିଶେଷଣ। ତ 36 ନମ୍ବର ଦେଖ କ'ଣ ହେବ? ଅବ୍ୟୟ ଯୋଗେ ବିଶେଷଣ ଗଠିତ ହୁଏ ପଦ। ଖେଳୁଥିବ କେଉଁ କାଳ ସୂଚକ? ଖେଳୁଥିବଟା ଥିବ ବୋଲେ କ'ଣ ହେବ? ଅତୀତ ନା ବର୍ତ୍ତମାନ ନା ସମ୍ଭାବ୍ୟ ନା କେଉଁଟି ନୁହଁ? ତ ଖେଳୁଥିବ ମାନେ ସଠିକ୍ ତୁମେ ଜାଣିନ ସେ ଖେଳୁଛି ନା ଖେଳୁନାହିଁ। ବ ଥିଲେ ବି ସେଇଟା ଆମର ଭବିଷ୍ୟତ ହେବନି, ସେଇଟା ହେବ କ'ଣ ସମ୍ଭାବ୍ୟ। ଖେଳୁଥିବା ଥାଇପାରେ, ଖେଳୁ ନଥାଇପାରେ, ଖେଳୁଥିବ ସେ ଖେଳୁଥିବ। ଡି 38। 38 ଦେଖ, ଉ ପ୍ରତ୍ୟୟର ଦ୍ୟୁତ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ଉ ପ୍ରତ୍ୟୟର ଦ୍ୟୁତ ପ୍ରୟୋଗରେ ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ମୌଳିକ, ଅପସନ୍ ଡି ପୂର୍ଣ୍ଣ। କ'ଣ ହେବ? ଉ ପ୍ରତ୍ୟୟରେ ଯାଉ, ଖାଉ, ଏସବୁ ଉ ଲାଗିଲେ ଆମର କ'ଣ ହୁଏ? ଅସମାପିକା ହୁଏ। ଜାଣିହେଲା? ଦେଖୁଥିଲା କ୍ରିୟାପଦରେ ଆ ସୂଚକ ପ୍ରତ୍ୟୟ କ'ଣ? ଦେଖୁଥିଲା କ୍ରିୟାପଦରେ ପୁରୁଷ ବଚନ କେଉଁଟି ନୁହେଁ? ପୁରୁଷ ବଚନ। 39 ନମ୍ବର ଦେଖୁଥିଲା ହେବ ପୁରୁଷ ବଚନ। ସେ ଦେଖୁଥିଲା, ପୁରୁଷ ବଚନ ଭିତରେ ଯେମିତି ରହୁଛି ନା ମିଶିକରି। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଯୌଗିକ କ୍ରିୟା ଯେତେବେଳେ ଆମର ହୋଇଥାଏ ସେତେବେଳେ ପ୍ରଥମ କ୍ରିୟାଟି କ'ଣ ହୋଇଥାଏ? ସମାପିକା, ଅସମାପିକା ନା ସକର୍ମକ ନା କେଉଁଟି ନୁହଁ? ଯୌଗିକ କ୍ରିୟାରେ କ'ଣ ହୋଇଥାଏ ନା ଆମର ପ୍ରଥମ କ୍ରିୟାଟି ସବୁବେଳେ କ'ଣ ହୋଇଥାଏ? ଅସମାପିକା ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦଟି ଚିହ୍ନଟ କର। ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତ ସତିକା ଘଟଣା, ଚିକିମିକିଆ ବାସନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଝୁଲି ଝୁଲି ଚାଲେ ହେଉଛି, ଝୁଲି ଝୁଲି ଗୋଟେ କ୍ରିୟା ବିଶେଷଣ, ଝୁଲି ଝୁଲି ଚାଲେ ହେଉଛି ରାଇଟ୍ ଆନ୍ସର୍ ଅପସନ୍ ଏ। ଣୀ ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ଣୀ ଯେଉଁଟା ଥାଏ ଆମର ଣୀ ପ୍ରତ୍ୟୟ ଲାଗେ, ସେଇଭଳିଆ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ତ କ'ଣ ହେବ 42 ନମ୍ବର ଉତ୍ତର ଦେଖ। ଆରମ୍ଭରେ ନା ଶେଷରେ ନା ମଝିରେ ନା କେଉଁଟି ନୁହେଁ? ଣୀ ପ୍ରତ୍ୟୟ ଯେତେବେଳେ ଲାଗେ ଡ୍ୟାସ୍ ଯୁକ୍ତ ହୁଏ। ଆଗରେ ଆରମ୍ଭ, ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ ନା ମଝିରେ, କେଉଁଠି ସେଇଟା ଲାଗେ? ଜାଳ ଯୁକ୍ତ ଏଣି, ଜାଳେଣି, ଏଣି, ହେଟା ଏଣି ହେଲେ ଏଣି ଲାଗିଲେ ଯେମିତି ଜାଳେଣି, ଏଣି ଶେଷରେ ଲାଗେ, ତେଣୁ ସେ ମଝିରେ ଲାଗିବ ନାହିଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। କାଳର ଆମ ସୂଚନା ଉଦ୍ଦେଶ୍ୟ, ବି ବିଧେୟ, ସି କ୍ରିୟା ପଦ, କର୍ତ୍ତା ପଦ, ଏଇ ଚାରିଟା ଭିତରୁ କ'ଣ ହେବ ଦେଖନ୍ତୁ। କାଳର ସୂଚନା ଆମକୁ ମିଳିଥାଏ କେଉଁଠୁ? କ୍ରିୟାପଦରୁ ମିଳିଥାଏ। ଯେମିତି ଲ ଲାଗିଲେ ଜାଣିବା ଆମେ ଅତୀତ କାଳ, ବ ଲାଗିଲେ ଜାଣିବା ଭବିଷ୍ୟତ କାଳ, ସେଇଭଳି ଆଉ। କ୍ରିୟାପଦରେ କ୍ରିୟାପଦର ନ ଏକ ନାସ୍ତିବାଚକ ଡ୍ୟାସ୍। ନାସ୍ତିବାଚକ ଅପସନ୍ ଏ କ୍ରିୟା, ଅପସନ୍ ବି ଅବ୍ୟୟ, ଅପସନ୍ ସି ପ୍ରତ୍ୟୟ, ଅପସନ୍ ଡି ବିଶେଷ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅବ୍ୟୟ। ନ ଲାଗିଲେ ଏକ ନାସ୍ତିବାଚକ ସେ ଅବ୍ୟୟ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ପ୍ରେରଣାର୍ଥକ କ୍ରିୟାପଦ ଆ ଆଉ ଏ, ଆ ଓ ଇ, ଇ ଓ ଉ, ଏ ଓ ଇ, ଏଟା ଯେଉଁ ପ୍ରତ୍ୟୟ ଲାଗିଥାଏ ପ୍ରେରଣାର୍ଥକ କ୍ରିୟାରେ ସେଇଟା କେଉଁ ପ୍ରତ୍ୟୟ ଲାଗିଥାଏ? ତ ଲାଗିଥାଏ ଏ ଆଉ ଆ, ଏ ଦୁଇଟା ଲାଗିଥାଏ। ତ ଆମେ ଆଜି 45ଟି କ୍ୱେଶ୍ଚିନ୍ ଆଲୋଚନା କଲେ, ସେଥିରୁ ଆପଣଙ୍କର କେତେ କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କଲେ, କେତେଟା ସଠିକ୍ ଆନ୍ସର୍ ହେଲା, ଆପଣମାନେ ନିହାତି ଭାବରେ ଆପଣଙ୍କର କମେଣ୍ଟ ବକ୍ସରେ ଲେଖନ୍ତୁ କେତେଟା ହେଲା। ଯଦି ଭିଡ଼ିଓଟି ଲାଇକ୍ କରିଥାଏ ତ ଭଲ ଲାଗିଥାଏ ଭିଡ଼ିଓଟି, ସେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। Thank you.